ବହୁତ ବଢ଼ିଆ କଥା ଯେ ଏଇଟାକୁ ମୁଁ ଏଇ ପଦକ୍ଷେପକୁ ସ୍ୱାଗତ କରୁଛି। ଅନନେସେସରି ବୁଝାମଣାରେ ଆମର ବହୁତ ସମୟ ଖରାପ ହେଇଯାଇଛି, ଆଉ ଆଜି ପାର୍ଟି ଠିକ୍ ଭାବରେ ପ୍ରତିନିଧିତ୍ୱ କରିବ ଏବଂ ଏକାକୀ ଆମେ ସରକାର ଗଢ଼ିବୁ। ଏକା ଲଢ଼ିଲେ ଏଇଟା ଗୋଟେ ଫୋରକାଷ୍ଟ ମୁଁ କରେ ନାହିଁ, କିନ୍ତୁ ସଂଖ୍ୟାଗରିଷ୍ଠତା ଆମେ ହାସଲ କରିବୁ। ହଁ, ହେଇପାରେ ହେଇପାରେ, ତାଙ୍କର କଥାକୁ ମୁଁ ସମର୍ଥନ କରୁଛି। 80ରୁ ବେଶୀ ସିଟ୍ ଆମେ ଜିତିବୁ ନିଶ୍ଚିତ ଭାବରେ। ଆମେ ମେଣ୍ଟ ତ ଆମର ଷ୍ଟେଟ୍ ୟୁନିଟ୍ ଚାହୁଁନଥାଏ, ମେଣ୍ଟ ବିଲକୁଲ ଖିଲାପରେ ଥିଲା, ମେଣ୍ଟ ତ ଆମେ ଚାହୁଁନଥାଏ। ଡିଲିଟ୍ର ଚାନ୍ସ ନାହିଁ, କାରଣ ଆଜି ଭର୍ତ୍ତୃହରି ମହତାବ ବି ରିଜାଇନ୍ କରିଛନ୍ତି, ତାପରେ ବିଜେଡ଼ି ଭାଙ୍ଗୁଛି, ବିଜେପି ଗ୍ରୋ କରୁଛି। ଏହି ପରିପ୍ରେକ୍ଷୀରେ ବିଜେପି ଏକୁଟିଆ ଲଢ଼ିଲେ ବିଜେପିର ଫଳାଫଳଟା ବହୁତ ଭଲ ହେବ ବୋଲି ଆଶା କରାଯାଉଛି। ମୁଁ କହିପାରିବି ନାହିଁ, ମୁଁ ଏବେ କହିପାରିବି ନାହିଁ, କିନ୍ତୁ ଅନେକ ଜଣ ଆଉ ଅନେକ ଜଣ କଣ୍ଟାକ୍ଟରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ବିଜେପିରେ ଯୋଗଦାନ କରିବେ ଏବଂ ବିଜେପି ପାର୍ଟିକୁ ବଢ଼ାଇବେ। ହଁ, ମେଣ୍ଟ ପାଇଁ ଆମକୁ ତ ପ୍ରଥମରୁ କହିଦେଇଥିଲି ନା, ଆମେ ଟିକେ ଧିମେଇ ଯାଇଥିଲୁ, କିନ୍ତୁ ଆଜି ଫେର୍ ପୁଣି ପୁନର୍ଜାଗରଣ ହେଇଗଲା, ସବୁ କନଷ୍ଟିଚୁଏନ୍ସି ସବୁ ସମସ୍ତେ ଲାଗ ଗଲେ ପୁରା ଜୋରଜାର ଯେ ଇଲେକ୍ସନ୍ ଲଢ଼ିବେ ବୋଲିକରି। ବିକାଶ ତ ବିକାଶ ଯେଉଁ ହିସାବରେ ହବା, ମୁଣ୍ଡ ପିଛା ଆୟ ଯେଉଁ ହିସାବରେ ବଢ଼ିବାର କଥା, ବିକାଶ କହିଲେ ମୁଁ ବୁଝେ ମୁଣ୍ଡ ପିଛା ଆୟ। ଆମେ ମୁଣ୍ଡ ପିଛା ଆୟରେ ତ ସବୁଥିରୁ ଲାଷ୍ଟ ଇଟ୍, ତ କୌଣସି ବିକାଶ ହେଇନି କିଛି, କେଉଁ ରାସ୍ତାଟି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପଇସାରେ ରାସ୍ତାଟି କ'ଣ ଟିକେ ହେଇଯାଇଛି, ନହେଲେ ଅନ୍ୟ କିଛି ତ ଦିଶୁନି, କାମ ଦିଶୁନି। ନିଶ୍ଚିତ ସରକାର କରିବ, ବିଜେପି ନିଶ୍ଚିତ ଭାବରେ ସରକାର କରିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।